ଦୀପାବଳିରେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ଜାଣିଛନ୍ତି ନା? ମା ଲକ୍ଷ୍ମୀଙ୍କୁ ପୂଜା କରିବା ପୂର୍ବରୁ ଆପଣ କାହାକୁ ସ୍ମରଣ କରିବେ? ପ୍ରଭୁଙ୍କୁ, ନାରାୟଣ କଣ କରିବେ? ଜୟ ଶ୍ରୀକୃଷ୍ଣ। ଏ ପ୍ରଭୁ ନାରାୟଣକୁ ସ୍ମରଣ କରିବେ। ଯେ ଗାୟତ୍ରୀ ମନ୍ତ୍ର ଦେଖିବା, ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ହେଲା ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟା ଧୀମହି ତନୁ ଲକ୍ଷ୍ମୀ ପ୍ରଚୋଦୟାତ୍। ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଭିତରେ ନାରାୟଣଙ୍କର ନାମ ଅଛି। ଦେଖନ୍ତୁ, ଆଉ ଟିକେ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ଦେଖିବା। ନାରାୟଣ ବିଦ୍ମହେ ଲକ୍ଷ୍ମୀପ୍ରିୟା ଧୀମହି ତନୁ ବିଷ୍ଣୁ ପ୍ରଚୋଦୟାତ୍। ଆଉ ଲକ୍ଷ୍ମଣ ଗାୟତ୍ରୀ ଜାଣିପାରୁଥିବେ। ରବି ଜଣକୁ ଆଉ ଗୋଟିଏ, ଆଉ ଜଣେ ଯାହା କୁହନ୍ତି ପରିପୂରକ, ପରସ୍ପର ପରିପୂରକ। ଗୋଟେକୁ ଛାଡ଼ିକି ଆଉ ଗୋଟେକୁ ଆଶା କରାଯାଏନି। ତେଣୁ ଆପଣ ଲକ୍ଷ୍ମୀ ମାଆଙ୍କୁ ଡାକିବା ବେଳେ ପ୍ରଭୁଙ୍କୁ ଡାକିବେ, ନାରାୟଣଙ୍କୁ ପ୍ରଥମେ ସ୍ମରଣ କରିବେ, ପ୍ରଥମେ ସ୍ମରଣ କରିବେ। ଯଦି କେବଳ ମାଆଙ୍କୁ ଡାକିବେ ନା, ମାଆଙ୍କୁ କେବଳ ଡାକିବେ, ମା ଆସିବେ। ମା ତ ସମସ୍ତଙ୍କ ଦୟାର, କରୁଣା, ସ୍ନେହର ପାତ୍ର, ସେ ଆସିବେ। କିନ୍ତୁ ସବାରି କାହା ଉପରେ ହେବେ? ବାହନ ପେଚାଙ୍କୁ ନେଇକି ଆସିବେ। ପେଚାଙ୍କୁ ବାହନ, ପେଚା ଅନ୍ଧକାର ପ୍ରିୟ, ପେଚା ହେଉଛି ଅନ୍ଧକାର ପ୍ରିୟ। ଆଉ ସେ ବେଶୀ ସମୟ ଆପଣଙ୍କ ରହିବେନି, କାରଣ ସେ ଚଞ୍ଚଳା। ସେଇଥିପାଇଁ ତାଙ୍କୁ ଚଞ୍ଚଳା ନାମକରଣ କରାଯାଇଛି। ଯେତେବେଳେ ସେ ନାରାୟଣଙ୍କ ସହିତ ଆସିବେ, କାହା ଉପରେ ଆସିବେ? ଗରୁଡ଼ ପିଠିରେ ଆସିବେ, ଗରୁଡ଼ଙ୍କ ବାହନ ସହିତ ଆସିବେ। ତ୍ୟାଗ ତିତିକ୍ଷାର ପ୍ରତୀକ, ଭକ୍ତ ସର୍ବୋପରି ସେ ଭକ୍ତ, ଭକ୍ତଙ୍କ ସହିତ ନିର୍ଭୟରେ ଆସିବେ। ଆଉ ସେତେବେଳେ ତାଙ୍କର, ହେଲେ ଆପଣମାନେ ସ୍ୱାମୀଙ୍କ ସହିତ ରହିଥାନ୍ତି, ଆପଣ ବେଶୀ ଭୟ ଥାଏ ନା ଆପଣ ଏକଲା ରହିଲେ ବେଶୀ ଭୟ ଥାଏ? କୁହନ୍ତୁ, ଆପଣ ନିଜେ କୁହନ୍ତୁ। ଯଦି ଆପଣ ସ୍ୱାମୀଙ୍କ ସହିତ ଥିବାବେଳେ ଭୟ କରୁନାହାନ୍ତି କିମ୍ବା ଚଞ୍ଚଳ ମନା ହେଉନାହାନ୍ତି, ସ୍ଥିର ରହୁଛନ୍ତି, ସିଏ ମଧ୍ୟ ସେଇ ସ୍ତ୍ରୀ। ଆପଣମାନେ ବି ସେଇଥିରୁ ସୃଷ୍ଟି, ସିଏ ବି ସେଇଥିରୁ ସୃଷ୍ଟି, ଏକି ଜାତି, କିଛି ଅଲଗା ନୁହେଁ। ତେଣୁ ଏଇଟାକୁ ଅନୁଭବ କରିବେ। ପ୍ରଥମ ସ୍ମରଣ କରିବେ। କ'ଣ ସ୍ମରଣ କରିବେ? ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୁଗିର୍ବି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବେ ଲୋକେକନାଥମ। ମନ୍ତ୍ର ଆସନେ।